ତା ସହିତ ତୋର ସମ୍ପର୍କ କଣ? କହିବି ତ ବାବୁ। ଆରେ କଣ? ଆପଣ ଯାହା ପଚାରୁଛନ୍ତି ଆପଣ ତ ପ୍ରଶ୍ନର ଉତ୍ତର ଶୁଣିବେ ତ। ଏ ଭାଇ ତୋତେ ହାତ ଯୋଡୁଛି ତୁ କହ। ଶୁଣନ୍ତୁ ଡାକ୍ତର ବାବୁ, ଇଏ ହଉଛି ମୁଁ। ମୋ ଘରେ ଛିଡ଼ା ହେଇ କଣ ମୋ ମୋ ହଉଛି? ଆବେ କଣ ମୋ ମୋ ହଉଛି? ତୁ କେମିତି ଜାଣିବୁ ଆଲୋ ମୋ ପାଇଁ କଣ? ତାଙ୍କ ସହିତ ମୋ ସମ୍ପର୍କ କଣ? ସତ କହ, ମୋ ରୁମ୍ ଭିତରେ ପଶିବାକୁ ତୋ ସାହସ ହେଲା କେମିତି? ମତେ କିଛି କହିବାକୁ ସୁଯୋଗ ଦେଲେ ତ ମୁଁ କହିବି। ମୁଁ କିଛି କହିଲା ବେଳକୁ ତ ଆପଣ ଦି ଜଣ ଯାକ ମତେ ପାଳି କରିକି ମାରୁଛନ୍ତି।